କ'ଣ ହେଇଛି ତୋର କାହିଁ ମନ ଦୁଃଖ କରୁଛୁ ତ ସେ ଧୋନି ଖେଳିବନି ବୋଲି IPL ସେଇଥିପାଇଁ ମନ ଦୁଃଖ କରୁଛୁ ନା ଏଇ ଭାସ୍କର ନ୍ୟୁଜ୍ ବାଲା କହୁଛନ୍ତି ଖେଳିବନି ବୋଲି ଧୋନି କ'ଣ 7 ଦିନ ନା କେତେ ଦିନ 2 ସପ୍ତାହ 2 ସପ୍ତାହ କହୁଛନ୍ତି 2 ସପ୍ତାହ ଖେଳିବନି ଧୋନି ଇଞ୍ଜୁର୍ଡ ହେଇକି ପଡ଼ିଛି ଭାସ୍କର ନ୍ୟୁଜ୍ କଥା ତୁ ବିଶ୍ୱାସ କରୁଛୁ କ'ଣ କରିବ ଲୋକ ତ କହୁଛନ୍ତି ଭାସ୍କର ନ୍ୟୁଜ୍ ଶୁଣିକି ଧୋନି ଖେଳିବନି 2 ବର୍ଷ ଭାସ୍କର ନ୍ୟୁଜ୍ର କାମ କ'ଣ ଅପେକ୍ଷା କରିକା ତୁ ଭାସ୍କର ନ୍ୟୁଜ୍ ଏତେ ଦିନ ହେଲା ତୁ ଭାସ୍କର ନ୍ୟୁଜ୍ର କାମ କ'ଣ କିଛି କାମ ସିଏ ନାହିଁ ଇଣ୍ଟରନ୍ୟାସନାଲ ଖବର ଜାଣିଛି ନା କିଛି କିଛି ଜାଣିନାହିଁ ବେ ତାର ତ କାହା ମାଇକିନିଆ ଗଲା କାହା ଝିଅ ଗଲା କାହା ଘର ଗଳିଲା କିଏ ସେଇ ଖବର ସବୁ ତୁ ଏଇ ଭାସ୍କର ନ୍ୟୁଜ୍ କଥା ଶୁଣିକି ଏଇ ମନ ଦୁଃଖ କରି ବସିଛୁ କ'ଣ କରିବି ଧୋନି ବର୍ଷ ହେଲା ଅପେକ୍ଷା କରିକା ଧୋନି ଯଦି ନ ଖେଳିବ କ'ଣ ଭାବୁଛ ନା ହେଇପାରିବ IPL ଧୋନି ସମସ୍ତେ ଅପେକ୍ଷା କରୁଛନ୍ତି ଏଇଥିପାଇଁ ତୁ ମନ ଦୁଃଖ କରି ବସିଛୁ ହଁ ବା କ'ଣ କରିବି ଧୋନି ନ ଖେଳିଲେ ମୁଁ IPL କେମିତି ଦେଖିବି ମୁଁ ତତେ ନ୍ୟୁଜ୍ ଦେଖୁଛି ଧୋନିର କିଛି କହୁଛି ଇଞ୍ଜର୍ଡ ହେଇଛି 2 ସପ୍ତାହ ଖେଳିବନି 2 ସପ୍ତାହ ମ୍ୟାଚ୍ ପଳେଇ 10ଟା ତତେ ଦେଖଉଛି କି ନ୍ୟୁଜ୍ରେ ଦେଖଉଲା ଭାସ୍କର ନ୍ୟୁଜ୍ରେ ଦେଖଉଲା ଭାସ୍କର ନ୍ୟୁଜ୍ ଗୋଟେ ନ୍ୟୁଜ୍ ତୁ ସେଇ ନ୍ୟୁଜ୍ ଦେଖିକି ବସିଛୁ କାଲି ଖେଳ ଦେଖିଥିଲୁ କିଏ ଜିତିଲା ମାନେ କିଏ ହେଲା ବାଙ୍ଗଲୋର ଜିତିଲା ବିରାଟ କୋହଲି ଇଏ ଭାସ୍କର ନ୍ୟୁଜ୍ ହେଲା ବିରାଟ କ'ଣ କହୁନି ବିରାଟ କୋହଲି ଆସିବ ଏରୋପ୍ଲେନ୍ର ନହେଲେ ଖେଳିବନି ବୋଲି ମନା କରୁଛି ଭାସ୍କର ନ୍ୟୁଜ୍ ହେଲା କହୁଲେ ନା ଆସିଲା ନା ଖେଳିଲା ଓପନିଂ ଖେଳିଲା ଆଉ ତ ସେ ଭାସ୍କର ନ୍ୟୁଜ୍ କଥା ମନେ ଦୁଃଖ କରୁଛୁ ନା ଆଉ ଭାସ୍କର ନ୍ୟୁଜ୍ କଥା ଶୁଣୁନା ମୁଁ ତତେ ଦେଖଉଛି ଦେଖ ଧୋନି ଖେଳିବା କାଡ଼େ ଗଲା ସେ ନ୍ୟୁଜ୍ ଗୁଡ଼ାକ ଠିକ୍ ସମୟ ସେ ନ୍ୟୁଜ୍ ଗୁଡ଼ା ବାହାରିନେ ସିନା କ'ଣ ଧୋନି ପୁଣି ଆର ଖେଳିବା ସାଙ୍ଗର ଧୋନି ସାଙ୍ଗର ଜାଡ଼େଜା ଏ କାଡ଼େ ଗଲା ବେ IPL ନ୍ୟୁଜ୍ ହଁ ହେଲା ଆଡ଼େ ଗଲା ସେ ନ୍ୟୁଜ୍ ଗୁଡ଼ା ଆସୁନାହିଁ ସେ ଭାସ୍କର ବାଲା ସବୁ ନ୍ୟୁଜ୍ ଗୁଡ଼ା ହ୍ୟାକ୍ କରିଦେଇଛନ୍ତି ପୁଣି 30 ତାରିଖ ଅଛି କାହା ସାଙ୍ଗରେ ରାଜସ୍ଥାନ ସାଙ୍ଗର ଅଛି ତାନି ଧୋନି ନ ଖେଳିବା ଭଲ କାହିଁକି ଜାଡ଼େଜା ଅଛି ଜାଡ଼େଜା ସେଇଥିପାଇଁ ମୁଁ ଭାବୁଛି ଧୋନି ଇଞ୍ଜର୍ଡ କରିକି 2 ସପ୍ତାହ ପ୍ଲାନ୍ କରିଦେଇଛି ଆଉ ଜାଡ଼େଜା ସାଙ୍ଗରେ ଖେଳିବି ନା ଦିନ ଲାଷ୍ଟ ବର୍ଷ ଥିଲା କ'ଣ କରିବ ତା କମ୍ପାନୀ ତା ମାଲିକ ଯାହା କଲା ଆଉ ସେ କ'ଣ କରିବ ଧୋନି ତା ହାତର କଥା ନା କ'ଣ ହଉ ଆଜି କିଏ ଜିତିବ କହୁନି ଆଜି କାହାର ଅଛି କି IPL ଆଜି କାହାର ମ୍ୟାଚ୍ ଅଛି ମୁମ୍ବାଇ ଆଉ କଲିକତା ଅଛି ବୋଧେ ମୁମ୍ବାଇ କଲିକତା ଅଛି ଲାଗୁଛି ତ 50 କେଉଁଠି ଖେଳ ହବ ଏଇଟା କେଉଁଠି ଖେଳ ହବ ଦେଖେର କେଉଁଠି ଖେଳ ହବ ଟଚ୍ ଉପରେ ନିର୍ଭର କରେ ମ୍ୟାଚ୍ ଆଉ ଯେ ବୋଲିଂ ଯିଏ କରେ ସେ ମ୍ୟାଚ୍ ଜିତୁଛି ଆଉ ଗୋଟିଏ ମ୍ୟାଚ୍ ଦେଖିଦେଇକି ଗୋଟିଏ ମ୍ୟାଚ୍ କ'ଣ ଗଲା ଏଇ ୱାର୍ଲଡ କପ୍ ଗଲା ଯିଏ ଜିତିଲା ତ ଟଚ୍ ସେ ବ୍ୟାଟିଂ ନେଲା ଆଉ ହାରିଲା ଆଉ କ'ଣ ଆଜି ମ୍ୟାଚ୍ କେଉଁଠି ହବ ଆଜି କେତେଟା ମ୍ୟାଚ୍ ଅଛି 2 ନା 1 ଆଜି ନା ଆଜି ଗୋଟେ ମ୍ୟାଚ୍ ରବିବାର ଅଛି ହଁ ଆଜି ୱାଙ୍ଗଖେଡ଼େ ଷ୍ଟାଡିୟମରେ ଅଛି ବା ଜିତିଯିବ ମୁମ୍ବାଇ ଜିତିବ ମୁମ୍ବାଇ ତ କେବଳ ଫାଷ୍ଟ ମ୍ୟାଚ୍ ଜିତେନି ଜିତିଯିବ ନା ଭଲ ୱାର୍ଲଡ କପ୍ ଖେଳୁଥିଲେ ସବୁ ହେଭି ଅଛନ୍ତି ବୁମରା ପାଣ୍ଡିଆ ଆମର ତିଲକ ବର୍ମା କୁମାର ଇଏ ସବୁ ତ ନାମୀ ଦାମୀ ପ୍ଲେୟାର ଅଛନ୍ତି ଆଉ ବୋଲର ରହିଲେ ବଲ୍ ବ୍ୟାଟ୍ରେ ବାଜୁନି IPL ଦେଖିବ ଏପଟରେ ଅଛି ବୋଲ୍ଡ ଅଛି ଦୀପକ ଚାହଲ ତାର ଅଛି ନା ଗାଣ୍ଡର ଦମ ଅଛି ନା ରହିଲା ଆଜି ଦେଖିବୁ ଆଜି ରୋହିତ ଭାଇ ରୋହିତ ଆଜି ଖେଳିବ ଇଏ କିଏ ଆମର ତିଲକ ଖେଳିବ ନା ନଙ୍ଗା ଟୁକା ଖେଳିବ ସେ ପିଲା ଖେଳିବା ପିଲା 50-60 ମାରିବ ତା ସାଙ୍ଗୁ ବୁମରା ବୋଲର ଆଜି 1.5 ବୋଧେ ବୋଲିଂ କରି କାମ କରିଦେବ ବୁମରା ମାରୁଛନ୍ତି ମାଇନେ କ'ଣ ହବ ଗୋଟେ ଦେଖିଲ କେନ 50 ରନ୍ ପିଟିଲେ ତା ଧୂଆଁ ଉଡେଇଦେଲେ ୱିକେଟ୍ ପାଇଲାନି ଫାଇନାଲ କାମ କରିଦେଲା ଫାଇନାଲ ଯୋଉ କାମ କଲା ଫାଇନାଲ କିନ୍ତୁ ଭଲ ପିଟିଲା ରେ ହେଭି ପିଟିଲା ବଢିଆ ଟୁକାସି ବଲ୍ ପକଉଥିଲା ଗୋଟେ ବୁଲର କିନ୍ତୁ ପାଇଛି ଗୋଟିଏ ବଲ୍ ପକେଇଲା ଯୋଉ ଆକୁ ଇୟର କରି ଗୋଟେ ପକେଇଲା ବଲ୍ ସେ ଭାଇଲା ଦେଖିଲା ବେଳକୁ ଧୋନି ସ୍ତ୍ରୀ ଉଠି ପଡ଼ିଲା କ୍ୟାଚ୍ ଦେଖିଲା ବେଳକୁ ଆଉଟ୍ ହେଇଯାଇଛି
ଧୋନିଟା କହୁଛି ଧୋନି ସ୍ତ୍ରୀଟା ବଢିଆ ସେ କା ସ୍ତ୍ରୀ କାହାର ହଁ ଧୋନି ଭାଇ ଭାଇ ଟିକେ ସ୍ତ୍ରୀ। ଖୁସି ହେଇଗଲା ଖୁସି ଭାଇ ହେଇଗଲା ରୋହିତ ଶର୍ମା ହେଇଥିଲା ଦେଖିଦେବ T20 ୱାର୍ଲଡ କପ୍ ସେପଟେ ବିରାଟ କୋହଲି ଯାଇକି ସେପଟେ କୋଉଠି ଫରେନ୍ ରହୁଛି। ହଉ ଦେଖିବା ବୁଝିବା ଧୋନି ନ ଖେଳୁ ଦେଖିବା ଧୋନି 200 କେତେ ଖେଳିବ ଆଉ ହେଇଗଲାଣି 43-44 ବର୍ଷ ହେଲାଣି ଦେଖିବା ଏଇ ବର୍ଷ ଖେଳିବ 4-5 ମ୍ୟାଚ୍ ଖେଳିବ ଖେଳିକି ଏ ବର୍ଷ ଧୋନି ଭାବୁଛି ମୁଁ ଯୋଉ ରାଜସ୍ଥାନ ସାଙ୍ଗରେ ଅଛି ନାହିଁ କି ଜାଡେଜା ସାଙ୍ଗରେ ସେଇଟାକୁ ଭାବୁଛି କାଟି ଦେଇକି ତାପରେ କହିଲା 200 ନେଇଯାଉ ମ୍ୟାଚ୍ ପଳେଇବା ଜାଡେଜା ଏଗନେଷ୍ଟ ଖେଳିବ ସେଇଠି ଗୋଟେ ମନ ତାର ଦୁଃଖ ଏତେ ଫାଷ୍ଟ ପାର୍ଟନର ଥିଲା ରାଇନା ଜାଡେଜା ଧୋନି ଏସବୁ ଥିଲେ ଗୋଟେ ଟିମ୍ ସେଇଥିପାଇଁ ସେ ଇଞ୍ଜୁର୍ଡ ହଉ ବୋଲି ବାହାନା ବାହାନା କରୁଛନ୍ତି ଆଉ କରୁଛି କରିଦେଇକି ଡକ୍ଟର କହିଲା କଣ ଡକ୍ଟର ଦେଖଉଛି ଡକ୍ଟର କହିଲା 200 ଦେଖଉଛି ନହେଲେ ଏ ବର୍ଷ ସାରା ଇଞ୍ଜୁର୍ଡ ହେଲାନି ଏଇ ଆଇପିଏଲ ଆରମ୍ଭ ପୁଣି ମ୍ୟାଚ୍ ଡିକ୍ଲାର ହେଇଯାଇଛି ମ୍ୟାଚ୍ ଡିକ୍ଲେୟାର ହେଲା ପରେ ନା ଏଟା ଧୋନି ଗୋଟେ ପ୍ଲାନ୍ କରୁଛି ହଉ ଦେ ଭାଇ 4ଟା ମ୍ୟାଚ୍ ଖେଳିବା ଆଉ ଦେଖିବା କଣ ଖେଳିବ ତ ଧୋନି ତ ବାଡେ ହବ ଏଥର ଯିବା ଧୋନି ମ୍ୟାଚ୍ ହେନେ କଲିକତା ଇଡେନ୍ ଗାର୍ଡେନ୍ ଯିବା ବଡ ଜୋରୁ ବାଡିଆ ଏଥର ଧୋନି ବଡ ଜୋରୁ ବାଡେ ପରେ ବାବା ଗୁଡେ ବଡ ବଡ ଛକା ଏଥର 150 ସେ ମାରଥିଲା ପାଣ୍ଡିଆ କଣ 3ଟା ବଲ୍ 3ଟା ଛକା ଗତ ଥର ଏଥର 150 ମିଟର ଛକା ପିଟିବ 150 ହାର୍ଡ ହେଲା ହଁ 130 କହିଲେ ଠିକ ଥିବ ତା ମସଲ ଦେଖିଛ 130 150 କହିଦେବ ବର୍ଷ ସାରା ଏନର୍ଜି ବଞ୍ଚେଇ ରଖିଯିବା ପିଟିବ ତୁ ହାର୍ଡ 110 120 ଦବ 150 ମିଟର କେବେ ନାହିଁ ସେ ଆସିକି ତ ଡିଫେନ୍ସ ଖେଳିବ ଫାଷ୍ଟ 3ଟା ବଲ୍ ଦେଖିବ ଲାଷ୍ଟ ଓଭର ନେଇକି ଯିବ ଦେଖିବ ବିରାଟ କୋହଲି ଭଳିଆ ଛକା ପିଟିବ କାଲି ବିରାଟ କୋହଲି ତେଜି ଥିଲା ନା ହଁ ईशान किशन टा भाई मन दुख होला मोर केटा थोले देखिल ना सल्ट ईशान किशन टा बढ़िया खेलुछ खेलुछ तो भलो ईशान किशन पई मु हैदराबाद कल सपोर्ट करथुन काई ईशान किशन भलो पिलाटा फेवरेट ये खराब अभिषेक खराब बाळे फेट कमिंसी कैप्टन हबो आमे हैदराबाद सपोर्ट करिया आ करछन दिदो ऑस्ट्रेलिया प्लेयर 300 स्कोर करियो के हैदराबाद से कले कोन हला डिग्लार हैदराबाद 300 से कले सेटा अभिषेक थिला बोली एथर इंडिया रो वर्ल्ड कप कहले ए 300 करियो 400 करियो जते कोनेबे हमर होउची हैदराबाद जते ऑस्ट्रेलिया कैप्टन हने आमे ताको करिया सपोर्ट करिया भाई ईशान किशन जदी कैप्टन होबो आमे सपोर्ट करे काल थिला ईशान किशन सपोर्ट करिया कब नो कोन हला कब नौ नो जाओ आमे ईशान किशन आम इंडिया प्लेयर खोलछन इंडिया कैप्टन रो आमे सपोर्ट करिया बाळा पे चाले फेड कमिंसी से हेड बाळा नामे सपोर्ट करिया ना केबे करियानी मुटन बे आ एबे सपोर्ट करछु मु हैदराबाद ना हैदराबाद सपोर्ट करछु ईशान किशन कैप्टन बोली पेट कमिंसी जदी से विकासी हेला हो जे कैप्टन हैदराबाद कोट हैदराबाद हम खेल देखियोनी आ मुंबई अछि भाई मुंबई बा फास्ट प्रायोरिटी मुंबई रोहित शर्मा जते दिन पंत अछि टीम रो सते दिन रोहित शर्मा छाड़ देने छाड़ देने अलगा के केडे को टीम जीव पंजाब केमिति श्रेयस है तान रोहित शर्मा सपोर्ट करछ रोहित शर्मा मुंबई रोहित शर्मा सपोर्ट रोहित शर्मा खेल छाड़ देने भाई मुंबई तो रिश्ता पता कटियाला पूरा हमर तबरे श्रेयस भाई श्रेयस है रेडी पुनी श्रेयस है टीम हमर ना मोर धोनी छाड़ देने अछि बुझिल श्रेयस यार टीम श्रेयस यार हमर नंगा टुका हमर धोनी यदि छाड़ी कोज रेला चेन्नई खेला देखिया कोन हला देखिया कोन देखिया ए वर्ष जाऊ ए वर्ष जित्यो के ए वर्ष लागो तो सेमीफाइनल 4 जन जीवे मुंबई चेन्नई बेंगलुरु एटा पळिया कलिकता जीव कलिकता आज खेलियो देखिया ता काडाटा कोन देखिया आज बे आईपीएल फाइनल हेई परियो ना काई ए जो एटा युद्ध मध्ये जे करछो 20 दिन मैच कोन 20 दिन सिटी 20 टा मैच होबो पुनी मासे पर कोन 20 टा होबो 20 टा हो ए की नीति हे होबोनी आउ आईपीएल मुंबई जीती जो मुंबई जीते ना कोइला मुंबई चेन्नई गुडी जीव हे मुंबई चेन्नई छोटो टीम मुंबई देखिना टीम के मुंबई के एटा उडे दबो मुंबई देखिना हो आसो ते एबे पा कहथुलु केरा बुमरा चेन्नई अगर से चेन्नई रे बुल्लर कांडी चेन्नई रे बोलर नादी माई आई अछि बा पछ ठिया पा देखिछु ना बांग्लादेश देखिछु पांड्या बोली कहथला छुट्टा बड़ा छुट्टा आइलानी गुडो मुडो भांगी गेलानी खेली परियो बुडा देखिबु से बुडा को गुडो मुडो त भांगी गेलानी